ବନ୍ଧୁମାନେ, ଜୟ ଜଗନ୍ନାଥ। ଆଜି ଗୋଟେ ବଢ଼ିଆ କଥା ଆପଣଙ୍କୁ କହିବି। ଆଗରୁ ଗୋଟେ କଥା ଅଛି, ବାପା ହେଉଛନ୍ତି ଚୋପା। ପ୍ରକୃତରେ ବାପା ହେଉଛନ୍ତି ଚୋପା। ତାର ମାନେ କ'ଣ କହିଲେ? ପରିବା, ଯେକୌଣସି ଫଳ ଆପଣ ଆଣନ୍ତୁ, ତା ପରିବା ଚୋପାଟା ପରିବାକୁ ପ୍ରୋଟେକ୍ଟ କରେ ନା ନାହିଁ? ତା ଖାଦ୍ୟ ସାରଟାକୁ ପ୍ରୋଟେକ୍ଟ କରେ ନା ନାହିଁ? ତେଣୁ ଆପଣମାନେ ଜାଣିବେ, ଯଦି ଭଲ ପିଲା ମଣିଷ ହେବା ପାଇଁ ଚାହିଁବ, ବାପା ବୋଉର ନିହାତି ଆବଶ୍ୟକ ଅଛି। ବାପା ବୋଉ ନଥିଲେ, ବାପା ବୋଉ ହେଉଛନ୍ତି, ପ୍ରକୃତରେ ବାପା ହେଉଛି ଚୋପା। ଗୋଟେ ଗୋଟେ କଥାରେ ଲୋକ କହନ୍ତିନି, ସେ ତ ବାପା ନା ଚୋପା ବେ। ପ୍ରକୃତରେ ପରିବାର ଚୋପା ଯା ବାପା, ପିଲାମାନଙ୍କର ବାପା ହେଉଛି ସେଇଆ। ଯେମିତି ପରିବାର ଚୋପା ନଥିଲେ ପରିବା ପ୍ରୋଟେକ୍ଟ ହେଇପାରେନି, ତାର ଖାଦ୍ୟ ସାର ପ୍ରୋଟେକ୍ଟ ହେଇପାରେନି, ସେମିତି ପିଲା, ଭଲ ପିଲା ପାଇଁ ଭଲ ବାପା ନିହାତି ଆବଶ୍ୟକ। ସେଇ ଭଲ ବାପା ପାଇଁ ଏ ସଂସାର ତ ଚାଲିଛି ନା। ଖାଲି ବାପା ନୁହଁ, ଦେଖୁନାହାନ୍ତି, ବୋଉ। ବୋଉ ଗୋଟେ ଏମିତି ଜିନିଷ, 10 ମାସ 10 ଦିନ ଗର୍ଭରେ ଧରି ଆପଣଙ୍କୁ ଲାଳନ ପାଳନ କରି 5 ବର୍ଷ, 10 ବର୍ଷ, 15 ବର୍ଷ, 20 ବର୍ଷ। ଆମେ ସିନା ବଡ଼ ହେଇଗଲା ପରେ ଆମେ କିଛି ଜାଣିପାରୁନେ, କିନ୍ତୁ ପ୍ରକୃତରେ ସେ ଛୋଟ ବେଳଟା ଯେତେବେଳେ ଆମେ ପଡ଼ିଯାଉଥିଲେ, ଆମେ କ'ଣ ଜାଣିପାରୁଥିଲେ? ଆପଣ ଚିନ୍ତା କରନ୍ତୁ। ପ୍ରକୃତରେ ଭଲ ହୃଦୟ ଲୋକ ଯିଏ ହେଇଥିବ, ସେ ବାପା ବୋଉଙ୍କୁ ସମ୍ମାନ ଦେବ। ମୁଁ ପୁଣି ଥରେ କହୁଛି, ବାପା ବୋଉଙ୍କୁ ଛାଡ଼ିଦେଲେ ଏ ସଂସାରରେ କିଛି ନାହିଁ। ରହିଲି, ଜୟ ଜଗନ୍ନାଥ, ଜୟ ମା ଭଗବତୀ।